ସମ୍ବଲପୁର ସହର ଭିତରେ ବାଟବଣା ହେଉଛେ ବିକାଶ। ଗଲା କେତେ ବରଷ ଧରି ଠପ୍ ହେଇଯାଇଛେ ଉନ୍ନୟନମୂଳକ କାମ। ପାଞ୍ଚ ବରଷ ହେଲାନ ନାଇ ସରୁଛେ ଫ୍ଲାଏଓଭର ନିର୍ମାଣ। ଇଥିନେ ସର୍ଭିସ ରୋଡ୍ ଦରକାର ଥିଲେ ବି ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କରିନେଇ ପାର୍ବା। ସହରର ଭିନ୍ ଭିନ୍ ରାସ୍ତାଘାଟର କଥା କହିଲେ ନାଇଁ ସରେ। ଯେନାଡ଼େ ଦେଖିଲେ ରାସ୍ତା ଖାଲ ଢେପ୍ନେ ଭର୍ତ୍ତି ରହିଛେ। ଫାର୍ମ ରୋଡ୍, ଅଇଁଠାଫାଲି ଛକ, ଧନୁପାଲି ରାସ୍ତା, ତାର୍ ସାଙ୍ଗେ ସହରର ଗଲିକନ୍ଦିନେ ବଡ଼ ବଡ଼ ଖାଲ ଖମା ଭର୍ତ୍ତି ରହିଛେ, ଯାହାରୁ ଥାରୁ ଯିବା ଆସବାର ଲାଗି ଜହ ସମସ୍ୟା ହେଉଛେ। ମୋତେ ଲାଗୁଛି ଇତିହାସରେ ସବୁ ଲମ୍ବା ସମୟରେ ମାନେ ଛୁଟିଆ କାମଟେ ହେଉଛେ, ଆଉ ସେଟା ବି ବିନା ପ୍ଲାନିଂରେ। ମାନେ ଯେନ୍ ସର୍ଭିସ ରୋଡ୍ ଲୋକକୁ ମିଳିବାର କଥା ତାଟା ଇଚ୍ଛନ୍ତ ନିର୍ଦ୍ଧାରିତ କିଛି ହେବାର ନାହିଁ। ଏଇଟା ଆଜି ସରବା କାଲି ସରବା ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ଖବର ପାଉଛୁ, କିନ୍ତୁ ଯେନ୍ ଆର ଯେନ୍ ଧୂତରାପଡ଼ା ସାଇଡ଼୍ରେ ଯେନ୍ ଫ୍ଲାଏଓଭର ବଢ଼ବାର କଥା ସେଟା କେତେ ଦୂର କାମ ହେଉଛେ ଜନା ନାଇଁ ପଡ଼ବାର। ସେ କାମ କାଣା ହେବା ଆମେ ବି ଜାଣି ନାଇଁ ପାର୍ବାର। ମାନେ ସେ ବ୍ରିଜ୍ଟା ଆମର୍ ଲାଗି ଅଭିଶାପ ବାଗି ହେଇଗଲାନ। ନୂଆ ଇଲେକ୍ସନ୍ ପରେ ବିକାଶ କାମ ପୁରା ଷ୍ଟେନ୍ସିଲ୍ ଠିଆ ହେଇଯାଇଛି, ଆଦୌ ନା ହେବା। ଠିକ୍ ଅଛେ, ଲୋକ ଯେନ୍ ଭୋଟ୍ ଦେଲେ ସେ ସରକାରୀ ପକ୍ଷ ନୁହେଁ, ବିପକ୍ଷ ରୁହେ, କିନ୍ତୁ ଲୋକଙ୍କର ଭୋଟ୍ ଏ ନା। ସରକାର ତ ଭୋଟ୍କେ ସମ୍ମାନ ଦେଖାଇବା କଥା। ଯଦି ସେ ପ୍ରକାର ନେଇକି ଦାଉ ସାଧିବେ ଆଉ ଏଇନା ହେଲା କାମମାନଙ୍କେ ଅଟକାଇ ଦେବେ। ମାନେ ଦେଖନ୍ତୁ, ଓଭରବ୍ରିଜ୍ ଆମେ ଠିଆ ହେଇଛୁ, ଓଭରବ୍ରିଜ୍ଟା ପଡ଼ିଛି ଆଜି ପାଞ୍ଚ ଛଅ ବର୍ଷ ହେଇଗଲା, ତ କାମ ପୁରା ନାଇଁ ହେଇପାର୍ବା। ଏବେ ବି ମାନେ ଆରମ୍ଭ କରିବା ସ୍ଥିତିରେ ସରକାର ନାଇଁନ, କାହିଁ ହାଇକୋର୍ଟରେ ଖୋଲା ପଡ଼ିଛି। ତ ଏଇ ପ୍ରକାର କାମ କାହିଁଲେ ହେଉଛି? ସରକାର ଗୋଟେ କାମଟେ ଯଦି ଆରମ୍ଭ କରିବେ ତାକେ ଶେଷ କେ କର୍ବା? ଆଉ ଗୋଟେ ଆରେ କର୍ବା? ତ ଏଇ ସରକାର ଗୋଟେ କାମ ଆରମ୍ଭ କରୁଛନ୍ତି, ଶେଷ କରୁନ୍। ସବୁ କାମରେ ସେ ଏଲାହାବାଦର ବଣେଇବାକୁ ସମସ୍ତଙ୍କୁ ଦେଖା ଯାଇ କାହିଁ ଛାଡ଼ି ଦେଉଛୁ? ଏଇଟା ଠିକ୍ କଥା ନୁହେଁ। ସରକାର ଗୋଟେ ଭଲ ମାନେ ସନ୍ଦେଶ ନାଇଁ ଦେବା, ଏଇଟା ଲୋକଙ୍କୁ ଖରାପ ଦେଉଛେ। ସହରର ଦୁଇଟା ମୁଖ୍ୟ ରାସ୍ତା ଫାର୍ମ ରୋଡ୍ ଆରୁ ମୋଦିପଡ଼ା ନାଲାନେ ପୋଲ ନିର୍ମାଣ ହେଉଥିଲେ ବି କାମ ଅଧାନେ ପଡ଼ି ରହିଛେ। ଫାର୍ମ ରୋଡ଼ନେ ବି ଗୋଟେ ପୋଲ ନିର୍ମାଣ ଲାଗି ରାସ୍ତା ବନ୍ଦ କଲା ପୂର୍ତ୍ତ ବିଭାଗ, ହେଲେ କାମ ନାଇଁ ହେବା। ଏବେ ବାଉଁଶ ପାଚେରୀ ଦେଇକରି ଲୁକେ ଯିବା ଆସିବା କରୁଛନ୍। ସିଆଡ଼େ ଇନେଇ କରି ଜିଲ୍ଲା ପ୍ରଶାସନ କ୍ୟାମେରା ସାମ୍ନାନେ ମୁଁ ନାଇଁ ଖୁଲ୍ବା। ରାଜ୍ୟ ସରକାରଙ୍କର ଫୋକସ୍ ନାଇଁ, ସେମାନେ ଏକ୍ସଟ୍ରା ଫୋକସ୍ କରୁଛନ୍ ଯେ ପଶ୍ଚିମ ଓଡ଼ିଶାକେ ଅବହେଳା କରବାର୍ ଲାଗି। ଯେନ୍ ବି ଡେଭଲପମେଣ୍ଟ କାମ ଆସୁଛେ, ଯେନ୍ ବି ଡେଭଲପମେଣ୍ଟ ହେବାର କଥା, ଯେନ୍ ପ୍ରୋଜେକ୍ଟ ମାନେ ଆମର ଇନୁ ଯାଉଛେ, ସେ ପ୍ରୋଜେକ୍ଟ ମାନେ ସେମାନେ କରବାର୍ ଲାଗି ନାଇଁ ଚାହିଁବାର। ବିଗତ ଦିନରେ ଯେତ୍କି ବି ଡ୍ୟାମ୍ ହେବାର ଥିଲା କି କାଣା ହେବାର ଥିଲା, ତାର ବିଜେଡ଼ି ସରକାର ଜାଣିକରି ହଇରାଣ ହରକତ ଏନ କରୁଛନ୍ ପଶ୍ଚିମ ଓଡ଼ିଶା ପ୍ରତି। ସବୁବେଳେ କୁହାଯାଏ ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା, କିନ୍ତୁ ଯଦି ଦେଖିବା ସମ୍ବଲପୁର ଚିତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା। ଏଠାରେ ବିକାଶ କାମ ପୂରାପୂରି ଭାବରେ ଠପ୍ ହେଇକି ପଡ଼ିଛି। ଫ୍ଲାଏଓଭର କଥା କୁହନ୍ତୁ କିମ୍ବା ଯେକୌଣସି ବ୍ରିଜ୍ର କଥା କୁହନ୍ତୁ, ସବୁ ଜିନିଷ 2016ରୁ ବର୍ତ୍ତମାନ 2021 ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ବସିଲାଣି, କିନ୍ତୁ ସମସ୍ତ ପ୍ରକାର ବିକାଶ କାମ ଅଧାପନ୍ତରୀୟ ହିସାବରେ ହେଇକି ପଡ଼ିଛି। ସମ୍ବଲପୁରର ଜନସାଧାରଣ ଏ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୋଟେ ଆଡ଼େ ସମ୍ବଲପୁର ବିକାଶ ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରୁଛନ୍, ହେଲେ ବିକାଶର ବାଟ ଦେଖି ନାଇଁ ପାର୍ବା ସମ୍ବଲପୁର ସହର। କେବେ ସମସ୍ୟାର ସମାଧାନ ହେବା ତାକେ ଟାକି ବସିଛନ୍ ସହରବାସୀ। ସମ୍ବଲପୁରନୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।